ଚାଲନ୍ତୁ ଦେଖିବା କେମିତି ଆଖୁରୁ ଗୁଡ଼ ପ୍ରସ୍ତୁତ ହୁଏ। ପାରମ୍ପରିକ ପଦ୍ଧତିରେ ଆଖୁରୁ ଗୁଡ଼ ପ୍ରସ୍ତୁତ ହେବାର ପ୍ରଣାଳୀ ଆମେ ଦେଖିବା। ଏଇ ଯେଉଁ ମେସିନ୍ଟି ଷ୍ଟାର୍ଟ ହେଇଗଲା, ଏଥିରେ ଯେଉଁ ଆଖୁ ଅଛି ଆଖୁକୁ ଏଥିରେ ପେଶି ଦେଲା ପରେ ତାର ଯେଉଁ ରସଟି ଅଛି ଆଖୁ ରସକୁ ତାକୁ ନେଇ କଡ଼େଇରେ ପକାଯାଏ। ତ ଆମେ ଦେଖିବା ସମ୍ପୂର୍ଣ୍ଣ ପ୍ରୋସେସଟି ଦେଖିବା। ଏଇ ହେଉଛି ଆଖୁ, ତାର ଯେଉଁ କତା ଗୁଡ଼ିକ ଅଛି ଏଗୁଡ଼ିକ ଗଦା ହେଇଛି। ଆଖୁ ଇଏ ପାଇଁ କାଠ ଦରକାର ହୁଏ, ଆଉ ଚୁଲିଟା ଏମିତି ଜଳିବା ପାଇଁ ବଡ଼ ବଡ଼ କାଠ ଗଣ୍ଡି ସବୁ ଦରକାର ହୁଏ ନିଆଁ ଜଳିବା ପାଇଁ ଭଲ ଭାବରେ। ଏଇ ଯେଉଁ ଆଖୁ ରସଟା ଅଛି ଆଖୁ ରସକୁ କାଢ଼ିକି ତାକୁ ଆଣିକି କଡ଼େଇରେ ପକାଯାଏ। ସେଇଗୁଡ଼ା କ'ଣ? এইগুଡ଼ା କ'ଣ? ମଳିତା ମଇଳା ଗୁଡ଼ା ସବୁ ନାହିଁ। ମାନେ ଏଇଟା ଆଖୁ ରସର ତାର ଯେଉଁ ପାଣି ଅଂଶଟା ମରୁଛି। ଏମିତି କିଛି ଘଣ୍ଟା ଧରି ଯେତେବେଳେ ଆଖୁ ରସଟି ତାୱାରେ ବସି ଫୁଟୁଥାଏ ସେହି ସମୟରେ ଯାହା ବି ମଇଳା ଅଂଶ ଥାଏ ତାକୁ କାଢ଼ି ଦିଆଯାଏ। ଏମିତି ନିଆଁ ମଧ୍ୟ ବହୁତ ଜୋର ଜୋରରେ ତାକୁ ଜଳା ହୁଏ, ଯେମିତି ସେ ତାର ମାନେ ପାଗ ଠିକ୍ ସେ ହେଇପାରିବ। ଏବଂ ଯେତେବେଳେ ଆଖୁ ରସଟି ତାର କିଛି ଘଣ୍ଟା ବ୍ୟବଧାନ ପରେ ଏ ପ୍ରସ୍ତୁତ ହୋଇଯାଏ ଆଖୁ ଗୁଡ଼ ରୂପରେ। ଏ ହେଉଛି ପାରମ୍ପରିକ ପଦ୍ଧତିରେ ଆଖୁରୁ ଗୁଡ଼ ପ୍ରସ୍ତୁତ ହେଉଛି। ଆଖୁକୁ ପେଷେଇ ସାରିଲା ପରେ ତାର ଯେଉଁ ରସଟାକୁ ଆଣିକିରି ଏଠି ଚୁଲିରେ ପକା ହେଉଛି, ଯେଉଁଟାକି ପାଣି ଅଂଶ ମଲା ପରେ ସେ ଗୁଡ଼ ରୂପରେ ପ୍ରସ୍ତୁତ ହେବ। କିଛି ଘଣ୍ଟା ପରେ ଗୁଡ଼ଟି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା ଏବଂ ଗୁଡ଼ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏଇ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ତାର ଶେଷ ପର୍ଯ୍ୟାୟ, ଯେଉଁଥିରେ କି ଗୁଡ଼ଟି ଗରମ ଅଛି। ତାକୁ ନେଇକି ପାତ୍ରରେ ରଖାହେଉଛି। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଖାଇପାରିବା। ଥ୍ୟାଙ୍କ ୟୁ।